ବିଷୟବସ୍ତୁ, ଶିକ୍ଷକମାନେ ଓଟିଇଟି ପରୀକ୍ଷା ପାଇଁ ମନା କରୁଥିଲେ। ଆପଣ ଶିକ୍ଷକ, ଓଟିଇଟି ପରୀକ୍ଷା ପାଇଁ ଏତେ ଭୟଭୀତ କାହିଁକି? ଆପଣ ଜାଣନ୍ତି ଯେ ହଜାର ହଜାର ପିଲା ଛୁଆଙ୍କ ଭବିଷ୍ୟତ ତିଆରି କରୁଥିବା ଲୋକ ଓଟେଟ୍ ପରୀକ୍ଷା ପାଇଁ ମଧ୍ୟ ରେଲି କରିଥିଲେ। କାହିଁକି? ଆପଣ ଶିକ୍ଷକ, ଆପଣ ଯେଉଁ ଓଟେଟ୍ ପରୀକ୍ଷା ପାସ୍ କରିପାରିବେନି, ତାହେଲେ ଆପଣଙ୍କ ପିଲା ଛୁଆ କରିବେ କେମିତି? ଏଣୁ ଏ ରେଲି ଫେଲି ନକରି ଉଚିତ ଶିକ୍ଷା, ଉଚିତ ପଇସା ନେବା ଦରକାର। ସ୍ୱୀକୃତିପ୍ରାପ୍ତ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ କହୁନି ଆଜ୍ଞା। ଯେଉଁମାନେ ବର୍ତ୍ତମାନ ଓଡ଼ିଶାର ମେରୁଦଣ୍ଡ ଶିକ୍ଷା କ୍ଷେତ୍ର ଭୁଷୁଡ଼ି ପଡ଼ିବାର କାରଣ ଗଣଶିକ୍ଷା ମାଧ୍ୟମରେ, ଆଉ ସେଥିପାଇଁ ଏ ନବୀନ ପଟ୍ଟନାୟକ ହିଁ ଦାୟୀ। କମ୍ ପଇସାରେ ବେକାର ବେକାର ଯୁବକକୁ ନିଯୁକ୍ତି ଦେଇ ଭଲ ଭଲ ପିଲା ବର୍ତ୍ତମାନ ଯାଏ ବି ବେକାରରେ ଅଛନ୍ତି। ଆପଣ ଜାଣନ୍ତି, ପ୍ରାଇଭେଟ୍ ସ୍କୁଲରେ ଯେଉଁ ଶିକ୍ଷକମାନେ ପାଠ ପଢ଼ୁଛନ୍ତି, ସେମାନେ କେବଳ 10-15 ହଜାର ଟଙ୍କାରେ କାମ କରନ୍ତି। ଆଉ ସେ 10,000 15,000 ଟଙ୍କାରେ କାମ କରୁଥିବା ପିଲା ଛୁଆ ବର୍ତ୍ତମାନ ବହୁତ ବଢ଼ିଆ ପରସେଣ୍ଟେଜ୍ ରଖି ପାସ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ତ୍ତମାନ ଯେତିକି ବି ଗରିବ ପିଲା ଛୁଆ ପଢ଼ୁଛନ୍ତି, ଆପଣ ଯଦି ପ୍ରାଇଭେଟ୍ ସ୍କୁଲର ରିଜଲ୍ଟ ଭଳି ରିଜଲ୍ଟ ଦେବେ, ତାହେଲେ ପ୍ରାଇଭେଟ୍ ସ୍କୁଲ ଆପେ ଆପେ ବନ୍ଦ ହୋଇଯିବ। ଆପଣଙ୍କୁ ସରକାର ବଢ଼ିଆ ପଇସା ଦେଉଛି, ଭଲ ଛୁଟି ଦେଉଛି। ଆପଣ 365 ଦିନ ଭିତରେ ମ୍ୟାକ୍ସିମମ୍ ଛୁଟି ଆପଣଙ୍କ 170 ଦିନ ରହୁଛି। କମ୍ ସମୟ କାମ କରିକି ଆପଣ ଉଚିତ ମୂଲ୍ୟ ନେଉଛନ୍ତି, ଉଚିତ କିନ୍ତୁ ପାଠ ପଢ଼ୁନାହାନ୍ତି। ଏଣୁ ଶିକ୍ଷା କ୍ଷେତ୍ରକୁ ମଜବୁତ କରିବା ପାଇଁ କେବଳ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲର ଶିକ୍ଷକମାନେ ହିଁ ଦାୟୀ। ଏମାନେ ଯେଉଁ ବଢ଼ିଆ ପାଠ ପଢ଼ାନ୍ତେ, ଭଲ ପାଠ ପଢ଼ାନ୍ତେ, ତାହେଲେ ଲୋକେ ସହରକୁ ଯାଇ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବାର ଆଶା ନିଅନ୍ତି ନାହିଁ। ଆପଣଙ୍କ ବିଶ୍ୱାସ ନାହିଁ, ଆପଣ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛନ୍ତି ଆପଣଙ୍କ ପିଲା ଛୁଆକୁ। ବନ୍ଧୁଗଣ, ଆଜି ମୁଁ କିଛି କହିବାକୁ ଯାଉଛି। କାହିଁକି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଟିଚରମାନଙ୍କ ରେଲି ବିଷୟରେ, ଏଣୁ କିଛି କହୁଛି। ମ୍ୟାଡ଼ାମ୍ ଗୋଟେ କହୁଥିଲେ, 50,000 ଟଙ୍କାରେ ତାଙ୍କ ପଢ଼ା ଛୁଆ, ପିଲା ଛୁଆ ଖର୍ଚ୍ଚ, ହସ୍ପିଟାଲ ଖର୍ଚ୍ଚ ତାଙ୍କ ମ୍ୟାନେଜମେଣ୍ଟ ହେଇପାରୁନି। ମାନେ ଜଣେ ଟିଚର ହେଇକି ମ୍ୟାନେଜମେଣ୍ଟ ବିଷୟରେ ଜାଣିନାହାନ୍ତି ତ କେମିତିକା ଶିକ୍ଷକ? ଯେଉଁମାନେ ଅଛନ୍ତି, ଯେଉଁମାନେ ମୂଲିଆ ଲୋକ, 200 ଟଙ୍କାରେ 200 ଟଙ୍କା ରୋଜଗାର କରି ତାଙ୍କ ଜୀବନଯାପନ କରୁଛନ୍ତି, ମାନେ ଜଣେ ମୂଲିଆ ମ୍ୟାନେଜମେଣ୍ଟ କରିବା ଦକ୍ଷତା ଅଛି ଓ ମ୍ୟାନେଜମେଣ୍ଟ କରିପାରୁଛି। କିନ୍ତୁ ଯେଉଁ ଟିଚରମାନେ, ଯେଉଁ ଶିକ୍ଷକମାନେ ହଜାର ହଜାର ପିଲା ଛୁଆଙ୍କ ଭବିଷ୍ୟତ ତିଆରି କରୁଛନ୍ତି, ସେମାନେ କ'ଣ ମ୍ୟାନେଜମେଣ୍ଟ ଜାଣିନାହାନ୍ତି? ତାଙ୍କୁ ସେ ଜ୍ଞାନ ନାହିଁ? ହେଲେ ଠିକ୍ ଅଛି, ତମ ନିଜ ପରିଶ୍ରମ କରୁଛ, ଦରମା ପାଇଁ ଆନ୍ଦୋଳନ କଲ, କରୁଛ, ଠିକ୍ ଅଛି। କିନ୍ତୁ କାହିଁକି ଯେଉଁମାନେ ହସ୍ପିଟାଲ ଖର୍ଚ୍ଚ ବୋଲି କହୁଛନ୍ତି, ସରକାର ବର୍ତ୍ତମାନ ପର୍ଯ୍ୟାୟରେ ଆୟୁଷ୍ମାନ ଯୋଜନା କରିଛି, ବିଭିନ୍ନ ଯୋଜନାରେ କାର୍ଡ଼ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇକି ଟ୍ରିଟମେଣ୍ଟ କରିପାରିବନି କାହିଁକି? ଆପଣ ଭିଆଇପି ଲୋକ, ଚାକିରି କରୁଛନ୍ତି, ଦରମା 50,000। ଆପଣଙ୍କ ପିଲା ଛୁଆକୁ ଜ୍ୱର ହେବ ନା କିଛି ଅସୁବିଧା ହେଲେ ଆପଣ ଡାଇରେକ୍ଟ ଏମ୍ସକୁ ପଳାଇବେ, ତ ମ୍ୟାନେଜମେଣ୍ଟ ହେବ କେମିତି? ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଇ ଯେଉଁ ହଜାର ହଜାର ପିଲା ଛୁଆଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ଆପଣଙ୍କ ଛୁଆକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଉନାହାନ୍ତି କାହିଁକି? ଆପଣ ଜାଣନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ି ଆପଣଙ୍କ ଛୁଆ ଚାକିରି କରିପାରିବ ନାହିଁ। ଏଣୁ ଆପଣ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି। ପ୍ରାଇଭେଟ୍ ସ୍କୁଲରେ ପଢ଼ାଇଲେ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ମ୍ୟାନେଜମେଣ୍ଟ ହେବ କେମିତି? ଏଣୁ ଆପଣ ଯେଉଁ ଆପଣ ଯେଉଁ ସ୍କୁଲରେ ଆପଣ ପାଠ ପଢ଼ାଉଛନ୍ତି, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଶିକ୍ଷକ, ସେଇ ସ୍କୁଲରେ ଯଦି ଆପଣଙ୍କ ଛୁଆକୁ ପାଠ ପଢ଼ାନ୍ତ, ତାହେଲେ ପାଠପଢ଼ା ଖର୍ଚ୍ଚ ବଚିଯାନ୍ତା, ହସ୍ପିଟାଲ ଖର୍ଚ୍ଚ ବି ବଚିଯାନ୍ତା। ତାହେଲେ 50,000ରେ ମ୍ୟାନେଜମେଣ୍ଟ ହେବ ନାହିଁ କେମିତି? 2007 ମସିହାରେ ମନମୋହନ ସିଂ ରାଇଟ୍ ଟୁ ଏଜୁକେସନ୍ ଲାଗୁ କଲେ। କିନ୍ତୁ ବର୍ତ୍ତମାନ ବିଜେଡ଼ି ସରକାର ନବୀନ ପଟ୍ଟନାୟକ ଥିଲାବେଳେ 2007ର ରାଇଟ୍ ଟୁ ଏଜୁକେସନ୍କୁ ସେ ସାଙ୍ଗେ ସାଙ୍ଗେ କଲେ ନାହିଁ। ସେ କ'ଣ କଲେ? ସେ ଗଣଶିକ୍ଷା ମାଧ୍ୟମରେ ସବୁ ଶିକ୍ଷା, ସବୁ ଟିଚରମାନଙ୍କୁ ପୂରଣ କଲେ। ଆଉ ଗଣଶିକ୍ଷକରେ ସ୍ୱୀକୃତି ପ୍ରାପ୍ତ ନ ହେଇଥିବା ଲୋକ ମାନେ ହିଁ ଅଛନ୍ତି, ଶିକ୍ଷା କ୍ଷେତ୍ର ହେବ କେମିତି? ଏଣୁ ଓଡ଼ିଶାର ଶିକ୍ଷା କ୍ଷେତ୍ର ଭୁଷୁଡ଼ି ପଡ଼ିଲା କେବଳ ହେ ଗଣଶିକ୍ଷକ ନିଯୁକ୍ତି ପାଇଁ। ସାର୍, ମୁଁ ଶିକ୍ଷା କ୍ଷେତ୍ରକୁ ବା ଶିକ୍ଷକମାନଙ୍କୁ ଅପମାନିତ କରୁନି। କହୁଛି, ବର୍ତ୍ତମାନ ଗ୍ରାମାଞ୍ଚଳରେ ନବୋଦୟ ବିଦ୍ୟାଳୟ ଅଛି, ଯେଉଁଟା ରାଜୀବ ଗାନ୍ଧୀ ତିଆରି କରିଥିଲେ। ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ନବୋଦୟ ବିଦ୍ୟାଳୟରେ କ'ଣ ଇଲିଜିବଲ୍ ହେଉଛନ୍ତି ନା? ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ଯାହା ବାପା ମା ଟିକିଏ ଚାଲାକ, ସେମାନେ ବର୍ତ୍ତମାନ କୋଚିଂ ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛନ୍ତି। ନା ହେଉଛି ଗଭର୍ଣ୍ଣମେଣ୍ଟ କଲେଜ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା କେବେ ନବୋଦୟ ପାଏନି। ଆପଣ ଜାଣନ୍ତି, ଉଚିତ ଯଦି ଶିକ୍ଷା ନ ଦେବେ, ତାହେଲେ ଦେଶ ଅଗ୍ରଗତି କରିବ କେମିତି? ଏଣୁ ସମସ୍ତ ଶିକ୍ଷକ ଭାଇମାନଙ୍କୁ ମୋର ନମସ୍କାର। ଆପଣ ବଢ଼ିଆ ଶିକ୍ଷକତା ଦିଅନ୍ତି, ବଢ଼ିଆ ଟିଚିଂ ଦିଅ ଆଉ ଭଲ ପଇସା ନିଅ। ଜୟ ହିନ୍ଦ, ଜୟ ଭାରତ।